ଆମର ଯେତେ ନଦୀ ମୁହାଣ ଅଛି ବା ସି ମାଉଥ ଅଛି, ତାର ଖନନ ପ୍ରକ୍ରିୟା ହେଉ କି ପ୍ରତି ଏଫ୍ଏଲ୍ସି ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ଯାହାକୁ ମତ୍ସ୍ୟ ଅବତରଣ କେନ୍ଦ୍ର କହନ୍ତି, ସିଏ ହେଉ କିମ୍ବା ହାର୍ବର ହେଉ, କୌଣସି କାର୍ଯ୍ୟ ସଠିକ୍ ଭାବରେ ଏପର୍ଯ୍ୟନ୍ତ ସରକାର ହାତକୁ ଦେଇପାରୁନାହାନ୍ତି। ଯାହାଫଳରେ କି ବର୍ତ୍ତମାନ 10-12ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ହାର୍ବର କାର୍ଯ୍ୟକ୍ଷମ ହେବାକୁ ସରକାର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଏ ବାବଦରେ ରାଜ୍ୟ ସ୍ତରରେ ବହୁ ଉଚ୍ଚସ୍ତରୀୟ ବୈଠକରେ ଆମେ ସଭାପତି, ସମ୍ପାଦକ ସବୁବେଳେ ଉପସ୍ଥିତ ରହୁଛୁ। ଉପସ୍ଥିତ ରହିବା ପରେ ଯାହା ଆମର ଦାବି ଅଛି, ଆମେ ତାକୁ ସବୁବେଳେ ଦାବି କରି ଆସିଛୁ। ମାତ୍ର ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣମାନେ ସକ୍ରିୟ ନ ହେବେ, ତାହେଲେ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଦାବି ଆସିବା କଥା, ସେ ଦାବି ଗୁଡ଼ିକ ଷ୍ଟେଟ୍ ଲେବୁଲକୁ ଆସୁନାହିଁ। କାହିଁକି ନା ଡିଷ୍ଟ୍ରିକ୍ଟ ଲେବୁଲରେ ସଂଗଠନ ଏତେ ଦୁର୍ବଳ ହେଇଯାଇଛି, ଯେଉଁଟାକି ଆପଣମାନେ ସେଇଟାକୁ କରିବା ପାଇଁ ସକ୍ଷମ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଇମିଡ଼ିଏଟ୍ ଆପଣମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ପ୍ରତ୍ୟେକ ଜିଲ୍ଲାରେ କେଉଁଠି ଏଫଏଲ୍ ସେଣ୍ଟର ହେବାର ଅଛି, କେଉଁଠି ଏଫଏଲ୍ ସେଣ୍ଟର କାର୍ଯ୍ୟକାରୀ ହେଉନାହିଁ, କେଉଁଠି ମାର୍କେଟିଂର ଆବଶ୍ୟକତା ଅଛି, ମାର୍କେଟ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ଫିସ୍ ମାର୍କେଟ, ଏସବୁ ଜିନିଷରେ ଆପଣମାନେ ଇମିଡ଼ିଏଟ୍ ଏଠୁ ଯାଇକରି ଗୋଟେ ଦରଖାସ୍ତ କରନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲକୁ ଯେ ଆମର ଏଇ ଜିନିଷ ଆମକୁ ଅସୁବିଧା ଅଛି, ଆପଣମାନେ ସରକାର ଜଣେଇକି ଆମ ଦାବିକୁ ପୂରଣ କରା, ଯେଉଁଟାକି ଆମକୁ ସୁବିଧା ହେବ ଆମେ ସରକାର ଖାତିରେ ଲଢ଼େଇ କରିବା ପାଇଁ ଏବଂ ଜିଲ୍ଲାରୁ ଏଇ ଏଇ ସବୁ ଦାବି ଆସିଛି, ସେସବୁ ବିଷୟରେ ଆମେ ସରକାର ସହିତ ଆଲୋଚନା କରିବା ପାଇଁ ଆମକୁ ସୁବିଧା ହେବ। ଆମେ ଆପଣମାନଙ୍କର ସହଯୋଗ ବା ଦରଖାସ୍ତ ନଥିଲେ ମଧ୍ୟ ଆମେ ଆମର ଯାହା ଆବଶ୍ୟକତା ଅଛି, ସେ ବାବଦରେ ସରକାରଙ୍କ ହାତରେ ଆମେ ଆମର ଦାବି ଉପସ୍ଥାପନ କରିବା ପାଇଁ ସବୁବେଳେ ସବୁ ସମୟରେ ଆମେ ଜାଗ୍ରତ ଅଛୁ ଏବଂ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ। ନିକଟରେ ମଧ୍ୟ ଗୋଟେ ବୈଠକ ଏବେ ସରିଲା ଏଇ ଭୁବନେଶ୍ୱରରେ। ସେଥିରେ ଗୋଟେ ଆଲୋଚନା କରାଯାଇଛି, ଆମ ରାଜ୍ୟକୁ 150ଟି ଡିପ୍ ସି ଟ୍ରଲର ଦିଆଯିବ ଏବଂ 500ଟା ଯେଉଁ ଆମେ ଯେଉଁ ଡେଭଲପ୍ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରିଥିଲେ ଯେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ମାନଙ୍କର ଯେଉଁ ବୋଟ୍ ଅଛି, ସେ ବୋଟ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ସମୁଦ୍ରରେ ମାଛ ମାରିବା ପାଇଁ ସକ୍ଷମ ନୁହେଁ। କାହିଁକିନା ସମୁଦ୍ରରେ ଯେଉଁ ନୋ ଫିସିଂ ଜୋନ୍, ସାଞ୍ଚୁରୀ ଇତ୍ୟାଦି ଇତ୍ୟାଦି ଏ ଯେଉଁ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେଇଯାଇଛି, ତାକୁ ପାର କରି ଯାଇକି ଫିସିଂ କରିବା ପାଇଁ ଆମ ପାଖରେ ଆମର ଦକ୍ଷତା ନାହିଁ। ତେଣୁ ଏ ବାବଦରେ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ହାତକୁ ନେଇଛୁ, ସରକାରଙ୍କୁ କହିଛୁ। ଡିପ୍ ସି ଟ୍ରଲର ପାଇଁ ସରକାରଙ୍କୁ ଆମେ ଦାବି କରୁଛୁ, ତାର ଯେଉଁ କାର୍ଯ୍ୟକ୍ରମ ହେବା କଥା, ସମୁଦ୍ର ମୁହାଣ ଖୋଳିବା କଥା ବା ହାର୍ବର ବା ଏଫଏଲ୍ ସେଣ୍ଟର କରିବା କଥା, ତୁରନ୍ତ କରାଯାଉ ଏବଂ ଡିପ୍ ସି ଟ୍ରଲର ରହିବା ଏବଂ ତାର ମାର୍କେଟ ସୁବିଧା ପାଇଁ ମାର୍କେଟ ଖୋଲାଯାଉ। ଦ୍ୱିତୀୟ କଥା, ଡିଜେଲ କେମିତି ସଫିସିଏଣ୍ଟ ମିଳିବ ଏବଂ ଡିଜେଲ ଉପରେ ରିହାତି କେମିତି ଦିଆଯିବ, ସେ ବାବଦ ମଧ୍ୟ ସରକାର ଆମେ କହିଛୁ। ଚତୁର୍ଥ କଥା, ଆମର ଯେଉଁ ଟ୍ରାଡ଼ିସନାଲ ବୋଟକୁ ଆମେ ଯେଉଁ ବାରମ୍ବାର ଦାବି କରୁଥିଲେ ଯେ ଆଉ ଆଗକୁ ବଢ଼ିବା ପାଇଁ, ଆଉ ଟିକେ ଉନ୍ନତିକରଣ କରିବା ପାଇଁ, ତାକୁ ମଧ୍ୟ ସରକାର ରାଜି ହେଇଛନ୍ତି। 500ଟି ଟ୍ରାଡ଼ିସନାଲ ବୋଟକୁ ଆଉ ଟିକେ ବଡ଼ ବୋଟ କରିବା ପାଇଁ ସରକାର ମଧ୍ୟ ଯୋଜନା କରିସାରିଛନ୍ତି। ସେ ବାବଦରେ ମଧ୍ୟ ଆପଣମାନେ ଜାଣିବା ଦରକାର ଏବଂ ପ୍ରତି ଜିଲ୍ଲାରେ ଲୋକ ଚୟନ କରିବା ଦରକାର ଏବଂ ଜିଲ୍ଲା ଅଫିସରେ ଯାଇ କାର୍ଯ୍ୟ ଯାଇକି ଦାବି ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ଡେଭଲପ୍ କରିବାର ଅଛି, ଯେଉଁ ବୋଟକୁ ଆଉ ଟିକେ ବଢ଼େଇବାର ଅଛି, ଏଇଟା ଟ୍ରାଡ଼ିସନାଲ ବେଲା ଅଛି। ଏସବୁ କାରଣ ଏବଂ ଚତୁର୍ଥ କାରଣ, ଏବେ ଯେଉଁ ମନସୁନ୍ ବ୍ୟାନ୍ କରାଗଲା ମେ ଆଉ ଜୁନ୍ 2 ମାସ, 2.5 ମାସ ହେଇଯାଉଛି। ଏପ୍ରିଲ 15ରୁ ଜୁନ୍ 15। ଜୁନ୍ 15 ପର୍ଯ୍ୟନ୍ତ, 61 ଡେ ହେଇଯାଉଛି, ମାନେ ଗୋଟେ ଧର 2 ମାସ। ତେଣୁ ସେଥିପାଇଁ ଟ୍ରାଡ଼ିସନାଲ ଫିସରମ୍ୟାନ୍ ମାନଙ୍କର ମୁଖ୍ୟ କାମ ହେଲା ସେମାନେ ମାଛ ଧରିଲେ ହିଁ ପରିବାର ପୋଷିବେ ବା ଖାଇବେ। ତେଣୁ ମାଛ ନ ଧରିଲା ମାନେ ସେମାନେ ଖାଇବେନି, ଉପାସ ରହିବେ ଘରେ। ତେଣୁ ସେଥିପାଇଁ ଆମେ ସରକାରୀ ନିକଟରେ ଗୋଟେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ 2 ମାସରେ ଅତି କମରେ 30,000 ଟଙ୍କା ପ୍ରତି ପରିବାରକୁ ଦେଲେ ଯାଇକରି ସେମାନେ ଇଏ ଯେଉଁ ପ୍ରକ୍ରିୟାରେ ସାମିଲ ହେବେ ଏବଂ ବର୍ତ୍ତମାନ ମଧ୍ୟ ଆମେ ସାମିଲ ହେଇଛେ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ସରକାର ତୁରନ୍ତ ଆମକୁ ଏଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଆମେ ଜାଣିବାକୁ ପାଇଥିଲୁ, ଗତ କିଛି ଦିନ ତଳେ ସରକାର ଗୋଟେ 10,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ବୋଲି ଆମେ ଖବର ପାଇଲୁ। ମାତ୍ର ତାହା ଅଦ୍ୟାବଧି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଯଦି ତାହା କାର୍ଯ୍ୟକାରୀ ନ ହୁଏ, ତାହେଲେ ଯେଉଁ ଆପଣମାନେ ଯେଉଁ ଛୋଟ ଛୋଟ ମତ୍ସ୍ୟଜୀବୀ ଅଛନ୍ତି ବା ଆମର ଯେଉଁ ୟୁନିୟନର ଯେଉଁ ଟ୍ରାଡିସନାଲ ଫିସରମ୍ୟାନ୍ ମାନେ ଅଛନ୍ତି ଯେ ସେମାନେ ବଞ୍ଚିବେ କି, ସେମାନଙ୍କ ପାଇଁ ଯଦି ଆମେ କିଛି କରି ନ କରିବା, ତାହେଲେ ସେମାନେ ତ ମରିଯିବେ। ଯେମିତି ଦାଦନ ଖଟିବେ, ଯେଉଁ ଦାଦନ ଖଟିବେ, ସେମାନଙ୍କର ଯେଉଁ କୌଳିକ ବୃତ୍ତି, ଯେଉଁ ମୌଳିକ ଅଧିକାର, ତା ଆସ୍ତେ ଆସ୍ତେ ହାତଛଡ଼ା ହେଇଯିବ। ତେଣୁ ସରକାରୀ ପ୍ରତି ଏଇ ଦୃଢ଼ ଦାବି ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ଆମର କହିବାର କଥା ହେଉଛି, ଆପଣମାନେ ଗୋଟିଏ ଦରଖାସ୍ତ ଆମ ୟୁନିୟନକୁ କରନ୍ତୁ, ଆଉ ଗୋଟେ ଦରଖାସ୍ତ ଆପଣମାନଙ୍କର ଯେଉଁ ଏଡିଏମ୍ ମଧ୍ୟ କରନ୍ତୁ ଏବଂ ଡାଇରେକ୍ଟର ମଧ୍ୟ କରନ୍ତୁ। ତିନୋଟି ଦରଖାସ୍ତ କରନ୍ତୁ ଯେ ଏଇ ଏଇ ଦାବି ଯେଉଁଟାକି ଆମକୁ କହିବେ, ଆମକୁ ଯେଉଁ ମନସୁନ ବ୍ୟାନ୍ ପାଇଁ 30,000 ଟଙ୍କା 2 ମାସକୁ ଦିଆଯାଉ, ଆର୍ଥିକ ସହାୟତା ଦିଆଯାଉ। ଆଉ ଯେଉଁ ଆମକୁ ଆମର ଯେଉଁ ଏଫ୍ ଏଫ୍ ସି ସେକ୍ଟର ବା ଯେଉଁ ହାର୍ବର, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଆଉ ଯାହା ଲୋକାଲ ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି। ଏବଂ ସେଥିରେ ମଧ୍ୟ ଦେଖିବେ, ସେଭିଂ କମ୍ ରିଲିଫ୍ ଆମ ପାଇଁ ଯଥେଷ୍ଟ ନୁହେଁ। 4,500କୁ ବୃଦ୍ଧି କରି ତାକୁ 10,000 କରାଯାଉ। ଏବଂ ଯେଉଁ ଟର୍ଟଲ କନଜରଭେସନ୍ ପାଇଁ ଯେଉଁମାନଙ୍କ ଏରିଆରେ ଅଛି, ସବୁ ଏରିଆରେ ନାହିଁ, ଯେଉଁମାନଙ୍କ ଏରିଆରେ ଟର୍ଟଲ କନଜରଭେସନ୍ ପାଇଁ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ତାହା 15,000 6 ମାସ ପାଇଁ ସଫିସିଏଣ୍ଟ ନୁହେଁ। ତେଣୁ ସେ ତାକୁ ମଧ୍ୟ 30,000 ଟଙ୍କା କରାଯାଉ। ଏଇସବୁ ଯେଉଁ ଦାବି ଗୁଡ଼ିକ ଆମେ ରାଜ୍ୟ ସ୍ତରରେ ଉପସ୍ଥାପନ କରୁଛୁ, ସେଇ ଦାବି ଗୁଡ଼ିକ ଜିଲ୍ଲା ସ୍ତରରୁ ରାଜ୍ୟକୁ ଦିଆଯାଉ ଏବଂ ଡାଇରେକ୍ଟରକୁ, ଲୋକାଲ ଏରିଆକୁ ମଧ୍ୟ ଦିଆଯାଉ। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ପ୍ରକ୍ରିୟା, ଯେଉଁ ସରକାର ଉପରେ ଯେଉଁ ପ୍ରେସରାଇଜ୍, ସେ ପ୍ରେସରାଇଜ୍ଟା ଆମର ଦୃଢ଼ୀଭୂତ ହେବ। ଆମେ ଯେଉଁ ଦୁଇ ଜଣ ବ୍ୟବହାର କରୁଛୁ, ସେ ଶୁଣ, ଯେଉଁଠି ଗୋଟେ ମାସ୍ ଆନ୍ଦୋଳନ ହୋଇଛି, ସେଠି ଜଣେ ଦୁଇ ଜଣ ପାଖରେ କିଛି କାର୍ଯ୍ୟ ହେବ ନାହିଁ। କେବଳ ୟୁନିୟନଟା ଅଛି, ଆମେ ଦୁଇ ଜଣ ତା ପ୍ରତିନିଧିତ୍ୱ କରୁଛୁ ସରକାରଙ୍କ ସାଥିରେ, ଆମେ ଆମ ଦାବି ଉପସ୍ଥାପନ କରୁଛୁ। ତେଣୁ ଆପଣମାନଙ୍କୁ କହିବା କଥା, ଆପଣମାନେ ତୁରନ୍ତ ଏଇସବୁ ଦାବି ଗୁଡ଼ିକ ଜଲ୍ଦି ଜଲ୍ଦି ଆମକୁ ଗୋଟିଏ କପି ଦେବା ସହିତ ଏଡିଏମ୍ ମେରାଇନ୍ ଏବଂ ଡାଇରେକ୍ଟରକୁ ଦିଆଯାଉ। ଏହା ଆମର କାମ। ଆମେ ବେଶୀ ଆଲୋଚନା କରିବାକୁ କାହିଁକିନା ଆମେ ବର୍ତ୍ତମାନ ଇଏ ପ୍ରକ୍ରିୟାକୁ ଆରମ୍ଭ କରିବା ଏବଂ ସାଧାରଣ ସଭା କେମିତି କରିବା, କ'ଣ କରିବା ଆଉ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ଅନ୍ତତଃ ଗୋଟେ ଗୋଟେ ବୈଠକ ଡାକିବା ପାଇଁ କୁହନ୍ତୁ।